ସମ୍ପର୍କର ଡୋରକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ହୃଦୟକୁ ଆସିବାର ରାସ୍ତା ତ ଥାଏ, ହେଲେ ଯିବାର ନଥାଏ। ସେଥିପାଇଁ ବୋଧେ ଲୋକମାନେ ଏହାକୁ ଭାଙ୍ଗିଦେଇ ଚାଲିଯାଆନ୍ତି। ଜୀବନ ବୃକ୍ଷରେ କେତେ ଯେ ପତ୍ର, ଫଳ, ଫୁଲ ଫଳେ, କେତେବେଳେ ଯେ ଝଡ଼ିଯିବ ତାକୁ ନିଜକୁ ବି ଜଣା ନଥାଏ। ସବୁ ଅଭ୍ୟାସ ରଖିବ, କିନ୍ତୁ କାହା ସହିତ ପ୍ରତିଦିନ ଫୋନରେ କଥା ହେବାର ଅଭ୍ୟାସ ରଖିବ ନାହିଁ। କାରଣ ସେ ଯେତେବେଳେ କଥା ହେବା ବନ୍ଦ କରିଦିଏ, ଭାରି କଷ୍ଟ ହୁଏ। ଆମ ଜୀବନର ପ୍ରତିଟି ଦୁଃଖ କଷ୍ଟ ଆମକୁ ଏକ ନୂତନ ଶିକ୍ଷା ଦେଇଥାଏ, ଆଉ ସେଇ ଶିକ୍ଷା ଆମ ଜୀବନର ଗତିପଥ ପରିବର୍ତ୍ତନ କରିଦେଇଥାଏ। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିଥାଏ, ହେଲେ ବେଳେବେଳେ ଏମିତି ଦୁଃଖ ଆସିଥାଏ, ନା ସହି ହୁଏ ନା କାହାକୁ କହିବି ହୁଏ। ଖାଲି ନିଜେ ଲୁଚି ଲୁଚି କାନ୍ଦିବାକୁ ପଡ଼େ। ସରଳ ହୃଦୟର ମଣିଷଟି ସବୁବେଳେ ଧୋକା ଖାଇଥାଏ, କାରଣ ସେ ସବୁବେଳେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିନେଇଥାଏ। ବର୍ଷା ଛାଡ଼ିଗଲା ପରେ ଛତା ଯେପରି ବୋଝ ପରି ଲାଗେ, ଠିକ୍ ସେହିପରି ମଣିଷର ସ୍ୱାର୍ଥ ହାସଲ ପରେ ସମ୍ପର୍କ ତାକୁ ବୋଝ ପରି ଲାଗେ।